ଆକାଶୁ ପଡ଼ିବ ବଜ୍ରଲ ବଉଳ, ଜାଳିଦେବ ଭୂମଣ୍ଡଳ। ଶ୍ରୀଜଗନ୍ନାଥଙ୍କ ରତ୍ନ ଚାନ୍ଦୁଆରେ ଲାଗିବ ଜନଳ। ଖୋଲିବ ଚାରି ଦ୍ୱାରଲ ବଉଳ, ମନ୍ଦିରେ ପଶିବ ନିଆଁ। ଶ୍ରୀଜଗନ୍ନାଥଙ୍କ ରତ୍ନ ଚାନ୍ଦୁଆକୁ କରିଦେବ ସିଏ ଧୂଆଁ। ଦର୍ଶକ ବନ୍ଧୁ, ଫାଇନାଲି ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲା ସରିଛି। ଏଇ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବାକୁ ନେଇକି ବହୁତ ବଡ଼ ବଡ଼ ଅଘଟଣା ମାନ ମାଳିକାରେ ଲେଖା ଅଛି। ଆପଣ ଯୋଉ ମାଳିକା ମଧ୍ୟ ପଢନ୍ତୁ, ଏହାର ପ୍ରମାଣ ପାଇପାରିବେ। ଆମେ ଆଜି ଆପଣମାନଙ୍କୁ କହିବାକୁ ଯାଉଛୁ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଶିବକଣ୍ଠ ନବଖଣ୍ଡ ନିର୍ଘଣ୍ଟରେ ଲେଖାଥିବା କେତେ ଗୁଡ଼ିଏ ଭୟଙ୍କର ପଦ ଉପରେ, ଯୋଉ ଲେଖା ଗୁଡ଼ିକର ଏଇ ଚାରିଦ୍ୱାରକୁ ନେଇକି ସଂଯୋଗ ରହିଛି। ଦର୍ଶକ ବନ୍ଧୁ, ଏଇ ଯୋଉ ଚାରିଦ୍ୱାର ଖୋଲିଲା, ଏଇ ଚାରିଦ୍ୱାରକୁ ଜମା ବି ଖୋଲିବାର ଆବଶ୍ୟକତା ନଥିଲା। ଏଇ ଚାରିଦ୍ୱାର ଖୋଲିବା ଦ୍ୱାରା ଓଡ଼ିଶା ଉପରକୁ ବଡ଼ ବଡ଼ ବିପଦ ମାନ ସବୁ ମାଡି ଆସୁଛି। ମହାପୁରୁଷ ଲେଖିଲେ, ଆକାଶୁ ବଜ୍ର ପଡ଼ିବଲ ବଉଳ, ଜାଳିଦେବ ଭୂମଣ୍ଡଳ, ଶ୍ରୀଜଗନ୍ନାଥଙ୍କ ରତ୍ନ ଚାନ୍ଦୁଆରେ ଲାଗିବ ଯେ ଅନଳ। ନିଶ୍ଚିନ୍ତ ଆଜ୍ଞା, ଆକାଶରୁ ବହୁ ଜୋରେ ଉଲ୍କାପାତର ବର୍ଷା ହେବାକୁ ଯାଉଛି, ଆଉ ସେଇ ଉଲ୍କାପାତ ଶ୍ରୀଜଗନ୍ନାଥଙ୍କ ରତ୍ନ ଚାନ୍ଦୁଆରେ ନିଆଁ ଲଗେଇଦେବ। ଆଉ ଏଇ ଘଟଣାଟି ବହୁତ ଜଲ୍ଦି ସତ୍ୟ ହେବାକୁ ଯାଉଛି। ବର୍ତ୍ତମାନ ଆମେ ଆସି ପହଞ୍ଚିଛେ 54 ଅଙ୍କରେ। ଆପଣମାନେ ଖାତାରେ ଲେଖି ରଖନ୍ତୁ, 55ରୁ 57 ଅଙ୍କ ଭିତରେ ଏ ଓଡ଼ିଶାଟା, ଏ ପୃଥିବୀଟା, ଏ ବିଶ୍ୱଟା ପୁରା ଛାରଖାର ହେବାକୁ ଯାଉଛି। ଏଇ 25ରୁ 27 ମସିହା ଭିତରେ ବଡ଼ ବଡ଼ ଭୂମିକମ୍ପ ହେବାକୁ ଯାଉଛି। ଏମିତି ଭୂମିକମ୍ପ ଆସିବ, ସମସ୍ତଙ୍କୁ ମାଟି ତଳେ ପୋତିକି ଚାଲିଯିବ। ଏମିତି ବାତ୍ୟା ଆସିବ, ସମସ୍ତଙ୍କୁ ଉଡ଼େଇ ନେଇ ଚାଲିଯିବ। ଯଦି ଆପଣମାନଙ୍କର ବିଶ୍ୱାସ ହେଉନାହିଁ, ତାହେଲେ ଆପଣମାନେ ଖାତାରେ ଲେଖି ରଖନ୍ତୁ। ଆମେ ଗ୍ୟାରେଣ୍ଟି ସହକାରେ କହୁଛୁ, ଏଇ 2025ରୁ 28 ଭିତରେ ବଡ଼ ବଡ଼ ଭୂମିକମ୍ପ ହେବ। ଦିନକୁ 8ରୁ 10ଟା ଭୂମିକମ୍ପ ହେବାକୁ ଯାଉଛି। ଆପଣମାନେ ଚିନ୍ତା କରନ୍ତୁ, ଆମେମାନେ ସବୁ 2 ମିନିଟ୍ 3 ମିନିଟ୍ର ଭୂମିକମ୍ପକୁ ସହ୍ୟ କରିପାରୁନାହିଁ। ଯେତେବେଳେ ଘଣ୍ଟା ଘଣ୍ଟା ଧରି, ଦିନ ଦିନ ଧରି, ବର୍ଷ ବର୍ଷ ଧରି ଭୂମିକମ୍ପ ହେବ, ତାହେଲେ ଆମେ ସବୁ କୁଆଡ଼େ ଯିବା? ନିଶ୍ଚିନ୍ତ ଆମେମାନେ ପ୍ରକୃତି ମାତାର ଗର୍ଭକୁ ଚାଲିଯିବା। ଆମେ ଯେମିତି ସବୁ ପ୍ରକୃତି ପ୍ରତି ଅନ୍ୟାୟ ଅବିଚାର କରୁଛେ, ଏସବୁ ଘଟଣା ଘଟିବାଟା ନିଶ୍ଚିନ୍ତ, ଆମେ ମରିବାଟା ସୁନିଶ୍ଚିନ୍ତ। ଆପଣମାନେ ଆକାଶକୁ ଲକ୍ଷ୍ୟ କରନ୍ତୁ, ଆପଣମାନେ ଆପଣଙ୍କର ଚତୁର୍ଦିଗକୁ ଲକ୍ଷ୍ୟ କରନ୍ତୁ, ଦେଖନ୍ତୁ କେତେ ପରିବର୍ତ୍ତନ ଆସିଛି ପ୍ରକୃତିରେ। ଦେଖନ୍ତୁ କେତେ ଗଛପତ୍ର ଖାଲି ହେଇଯାଇଛି, ଯୁଆଡ଼େ ଦେଖିବ ଶୂନ୍ୟ ହିଁ ଶୂନ୍ୟ, କୋଉଆଡ଼େ ବି ଗଛପତ୍ର ଦେଖାଯାଉ ନାହିଁ, ସବୁଆଡ଼େ ଖାଲି କୋଠା ଘର ବିଲ୍ଡିଂ ଦେଖାଯାଉଛି। ଆମେମାନେ ନିଜର ଜନବସତି ରଖିବା ପାଇଁକା ପ୍ରକୃତି ମାତାକୁ କାଟିକି ଜାଳି ପୋଡ଼ି ଧ୍ୱଂସ କରିଦଉଛେ, ଜଙ୍ଗଲରେ ନିଆଁ ଲଗାଇ ଦଉଛେ। ଆମେମାନେ ସବୁ ବୃକ୍ଷରୋପଣ କରିବାଟା ସମ୍ପୂର୍ଣ୍ଣ ଭାବରେ ଭୁଲି ଯାଇଛେ। ଆମେ ଖାଲି ଗଛପତ୍ର ଗୁଡାକ କାଟିବାରେ ଲାଗିଛେ, ଲଗେଇବାକୁ ସମ୍ପୂର୍ଣ୍ଣ ଭାବେ ଭୁଲି ଯାଇଛେ। କିନ୍ତୁ ଏବେକା ସମୟରେ 5 କୋଟି ଗଛର ଆବଶ୍ୟକତା ରହିଛି, ଯାହାକୁ କି ପୂରଣ କରିବା ସମ୍ପୂର୍ଣ୍ଣ ଭାବରେ ମୁସ୍କିଲ ହୋଇସାରିଛି। ଗୋଟେ ବୃକ୍ଷକୁ ବଢ଼ିବା ପାଇଁ 7ରୁ 8 ବର୍ଷ କି 10 ବର୍ଷରୁ 15 ବର୍ଷ ଲାଗିଥାଏ, କିନ୍ତୁ ଆମେମାନେ ସବୁ ଗଛ କାଟିବାକୁ ଲାଗିଛେ। ଏହାର ଫଳ ଆମେମାନେ ଭୋଗୁଛେ, କିନ୍ତୁ ଆମେମାନେ ଜାଣିପାରୁନାହିଁ। ଆମମାନଙ୍କର ନିଶ୍ୱାସ ପ୍ରଶ୍ୱାସ ନେବାରେ ବର୍ତ୍ତମାନ ଠାରୁ ଅସୁବିଧାର ସମ୍ମୁଖୀନ ହେଲଣି, କିନ୍ତୁ ଏଇ ଓଲା ମଣିଷ କିଛି ନ ଜାଣି ନ ଶୁଣି ଏ ପାପ କାର୍ଯ୍ୟ କରିବାକୁ ମନ ବଳଉଛି। ଆପଣମାନେ ଦେଖନ୍ତୁ, ସବୁ ପଶୁପକ୍ଷୀମାନେ ବି ଧୀରେ ଧୀରେ ଲୋପ ପାଇବାରେ ଚାଲିଛନ୍ତି। ଏମିତି ହଉ ହଉ ସମସ୍ତେ ମରିଯିବେ, କାରଣ ଅକ୍ସିଜେନର ସର୍ଟେଜ ହେବ। ଆଜିକାଲିର ମଣିଷ ଭାବୁଛି କେମିତି ଚନ୍ଦ୍ରରେ ଯାଇ ଘର କରି ରହିବ, କିନ୍ତୁ ଭାବୁନାହିଁ ଯେ ଏଇ ପୃଥିବୀରେ ଆମେ କେମିତି ଶାନ୍ତିରେ ରହିପାରିବା, ଆମେ କେମିତି ସୁଖରେ ରହିପାରିବା, ଆମେ କେମିତି ସୁସ୍ଥ ଜୀବନ ବିତେଇ ପାରିବା। ଆମେ ସବୁ ବିଷ ଖାଇବାରେ ଲାଗିଛେ। ଆଜିକାଲିର ଖାଦ୍ୟପେୟରେ ଆଉ ସାମଞ୍ଜସ୍ୟ ନାହିଁ। ଆମେ ସବୁ ବିଷ ଖାଉଛେ, ଆମେମାନେ ସବୁ ମେଡ଼ିସିନ ପଡ଼ିଥିବା ପନିପରିବା ଖାଉଛେ। ସେଥିପାଇଁ ତ ଆମେମାନେ ସବୁ 60ରୁ 70 ବର୍ଷ ବଞ୍ଚିବା ପାଇଁ ମଧ୍ୟ ସକ୍ଷମ ହେଉନାହିଁ। ଅଣ୍ଟାପଣରେ ଶତଗୁଣ, କୁଟୁମ୍ବ ପୋଷି ବଡ଼ ଜାଣ, ଚତୁର ବୋଲାଇବା ସେହି ଏରୂପେ ଯୁଗ ଧର୍ମ କହି। ଆମେ ସବୁ ଆମମାନଙ୍କର କୁଟୁମ୍ବ ପୋଷିବାରେ ବ୍ୟସ୍ତ ଅଛେ। ଆମେମାନେ ସବୁ ଆମର ବଂଶ ବିସ୍ତାର କରିବାରେ ମନ ଲଗାଇ ଦେଇଛେ। ଆପେ ବଞ୍ଚିଲେ ବାପର ନା, ଆଉ କିଏ ବଞ୍ଚୁ କି ମରୁ ଆମକୁ କିଛି ଫରକ ପଡ଼ିବନି। ଆମେ ଖାଲି ଟଙ୍କା କମେଇବା, ଆମେ ଖାଲି ଭଲ ଜିନିଷ ପିନ୍ଧିବା, ଭଲ ଖାଦ୍ୟ ଖାଇବା, ଏଇସବୁ କାର୍ଯ୍ୟରେ ମନ ଲଗାଇଛେ। ଆମେମାନେ ସବୁ ସ୍ୱାର୍ଥପର ହେଇଯାଇଛେ। ଆମେମାନେ ସବୁ ପ୍ରକୃତି ଉପରେ ଜମା ବି ଦୃଷ୍ଟି ଦେଉନାହିଁ। ପ୍ରକୃତି କେତେ ମାତ୍ରାରେ ଦୂଷିତ ହେଉଛି, ପ୍ରକୃତି କେତେ ମାତ୍ରାରେ ନଷ୍ଟ ହେବାରେ ଲାଗିଛି, ଆମେ ଏସବୁକୁ ନ ଭାବି ଆମେ ନିଜ କାର୍ଯ୍ୟରେ ବ୍ୟସ୍ତ ରହୁଛେ। ଏସବୁ ହେବା ଦ୍ୱାରା ପ୍ରକୃତି ନିଶ୍ଚିନ୍ତ ଆମର ଦିନେ ନା ଦିନେ ତଣ୍ଟି ଚିପି ଦେବ।